ଜାଟିଗୁଡ଼ାରେ ବିକାଶ ଅପହଞ୍ଚ, ଗାଁକୁ ନାହିଁ ରାସ୍ତା, ଜଙ୍ଗଲୀ ଜୀବନ ବିତାଉଛନ୍ତି 30 ପରିବାର। କେବଳ ପ୍ରଚାର ପ୍ରସାରରେ ସୀମିତ ସରକାରଙ୍କ ଯୋଜନା। କନ୍ଧମାଳ ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ପଞ୍ଚାୟତରେ ଅବସ୍ଥିତ ଜାଟିଗୁଡ଼ା ଗାଁ। ଗାଁର ଅବସ୍ଥା ଦେଖିଲେ ଜାଣିହେବ ରାଜ୍ୟ ସରକାରଙ୍କ ବିକାଶ କେତେ ସତ ଆଉ କେତେ ପ୍ରଚାରରେ ସୀମିତ। ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଜଙ୍ଗଲ ପାହାଡ଼ ପର୍ବତ ଘେରରେ ଅବସ୍ଥିତ ଜାଟିଗୁଡ଼ା 5 କିଲୋମିଟର ରାସ୍ତା ପାଦରେ ଚାଲିବା ପରେ ପଡ଼େ ଗାଁ। ଗାଁରେ କାହାର ସ୍ୱାସ୍ଥ୍ୟ ଖରାପ କି ଗୁରୁତର ହେଲେ ତୋଳାବୁଆ ହୁଅନ୍ତି ରୋଗୀ। ରାସ୍ତା ଅଭାବରୁ ଗ୍ରାମବାସୀ ଏକ ପ୍ରକାର ଜଙ୍ଗଲ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି। 30 ଘରରେ ପ୍ରାୟ ଆମେ 150 ଲୋକ ରହୁ। ଆମର ବହୁତ ଅସୁବିଧା, ମାନେ ରାସ୍ତାଘାଟର ଅସୁବିଧାଟା ବହୁତ ଅଛି। କୌଣସି ସରକାରଙ୍କର ସାହାଯ୍ୟ ବି ଆମକୁ ମିଳିବାରେ ନାହିଁ। ଆମର କୌଣସି ଜାଗାକୁ ଯିବାକୁ ହେଲେ ଆମକୁ ଗାଡ଼ି ଦରକାର ହେଉଛି, ଆଉ ଯେଉଁଠିକି ଆମର ରାସ୍ତା ଠିକ୍ ନଥିବା ଯୋଗୁଁ କୌଣସି ଗାଡ଼ିର ସୁବିଧା ବି ହୋଇପାରୁନି ଏଠି। ଆଉ ଆମେ ହସ୍ପିଟାଲକୁ କୌଣସି ପ୍ରକାର ଯାଇପାରୁନୁ। ଦୟାକରି ସରକାର ଯଦି ଚାହିଁବେ ଆମକୁ କିଛି ଦେବା ପାଇଁ, ରାସ୍ତାଘାଟ ଦିଅନ୍ତୁ, ପାଣିର ଟିକେ ସୁବିଧା ଦିଅନ୍ତୁ, ଗାଡ଼ି ମଟର ଟିକେ ସୁବିଧା ହେଲା ଭଳିଆ ରାସ୍ତା ଟିକେ ଖୋଳିଦେଲେ ଭଲ ହେଇଥାନ୍ତା ଆମମାନଙ୍କ ପାଇଁ। ଆମେ ଚାଷୀବାସୀ ଲୋକ, ଆମକୁ ମଧ୍ୟ ଏମିତି ପରିବା ନେଇକି ବିକିବା ପାଇଁ ଗୋଟେ ବହୁତ ଦୂରକୁ ଯିବାକୁ ପଡ଼ୁଛି। ତ ଯଦି ମାଟି ରାସ୍ତା ଖରାପ ହେଇଯାଉଥାଉଛି ବୋଲି ଗଲେ ଆମକୁ ଗାଡ଼ିରେ ମଧ୍ୟ ନେବା ପାଇଁ ବହୁତ ଅସୁବିଧା ହେଉଛି। ନେଟୱାର୍କ ମଧ୍ୟ ଇଆଡ଼େ ଭଲରେ ବି ରହୁନି, କରେଣ୍ଟ ବି ଭଲରେ ରହୁନି। ଆମର ସରପଞ୍ଚଙ୍କୁ ମଧ୍ୟ କୁହାଯାଇଥିଲା, ଯେଉଁମାନେ ଭୋଟ ମଧ୍ୟ ମାଗିବା ପାଇଁ ଆସିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆମର ରାସ୍ତା ଖରାପ ଅଛି ଆଉ ଏମିତି ଏମିତି ଆମର ଅସୁବିଧା ଅଛି ସବୁ କୁହାଯାଇଥିଲା, କିନ୍ତୁ କିଏ କିଛି କରୁନାହାନ୍ତି। ଆମେ ବହୁତ ଦିନ ହେଲାଣି ଆମେ ଜଗି ବସୁ। ଯେଉଁଠି ରାସ୍ତା ଭଳି ମୌଳିକ ସୁବିଧା ନାହିଁ ସେଠି ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ପଚାରେ କିଏ। ଶିକ୍ଷା ବ୍ୟବସ୍ଥା କହିଲେ ଟିଣ୍ଡିକାମ୍ବାରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲା, ଯେଉଁଠି ପିଲା ସଂଖ୍ୟା କମିବାରୁ ସରକାରଙ୍କ ନୂତନ ନିୟମ ପ୍ରକାରେ ବିଦ୍ୟାଳୟ ବନ୍ଦ ରହିଛି। ସେବେଠାରୁ ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଜାଣିନାହାନ୍ତି ଏହି ଆଦିବାସୀ ଲୋକେ। ଗାଁକୁ ରାସ୍ତା ନିମନ୍ତେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ବାରମ୍ବାର କହିବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ରାସ୍ତାଘାଟ ବି ଅସୁବିଧା ଅଛି, ଆଉ ପିଲାମାନେ ଏବେ ଯିବା ଆସିବାର ସ୍କୁଲର ସୁବିଧା ନାହିଁ। ସ୍କୁଲ ଥିଲା ଯେ ବନ୍ଦ ହେଲା, ତାପରେ ଚାଉଳ ଆଣି ଯାଉଛୁ ଘାଟି ଉଠିକି, ତାପରେ ଅଟୋ କାନେ ଅଟୋ ନେଉଛି 50-60 ଟଙ୍କା, ଚାଉଳ ଦେଉଛୁ 30-20 ଟଙ୍କା, ଏମିତି ହେଇକି ବହୁତ ସମସ୍ୟା ହେଉଛି ଆମର। ସରକାରକୁ କହିଦେଲେ ଭଲ ହୁଅନ୍ତା ଆଜ୍ଞା, ରାସ୍ତାଘାଟ ଆଉ ତାପରେ ସବୁ ଏଟା ସ୍କୁଲ ବି ବନ୍ଦ ଅଛି, ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ଅଙ୍ଗନବାଡ଼ି ବି ନାହିଁ। ରାସ୍ତା ଆମକୁ ନିହାତି ଆବଶ୍ୟକ, ପାଣିର ଅସୁବିଧା ଅଛି, ପାଇପ ପାଣି ତ ଆମର ନାହିଁ। ଚାକିରି ଉପରେ ଲୋକମାନେ ଦେଖିବା ପାଇଁ, ଶିଖିବା ପାଇଁ ଆଇବା ଆସିବା ବେଳକୁ ଆଉ ସେମାନଙ୍କର ଗାଡ଼ିଗୁଡ଼ା ଆସୁପାରୁନାହିଁ, ଆଉ ସେମାନେ ହେଲେ କେମିତି ଆସିବେ କି କେମିତି ଦେଖିବେ? ଭୋଟ ପାଇବା ପାଇଁ ବୋଲିକିରି ସେମାନେ ପାର୍ଟିରେ କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। କେବେ ଏହି ଗ୍ରାମ ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେଇ ଅଞ୍ଚଳର ବିକାଶ କରିବେ ତାହାକୁ ହିଁ ଚାହିଁ ବସିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଆର୍କସ ନ୍ୟୁଜ୍।